ପୁରୁଷ ନାମରେ ନଥିବା ସମୟରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଦଶ ବାର ବର୍ଷ ମାନେ ଦିନ ହେଇଗଲାଣି, କ'ଣ ରହିବ କଂଗ୍ରେସ? ଦେଖନ୍ତୁ, ଆମେ ଗୋଟେ ଫ୍ୟାକ୍ଟ କମିଟି ଗୋଟେ କରିଛୁ, ପାଞ୍ଚ ଜଣ ବିଧାୟକ, ଆମେ ଖୁବ୍ ଚଞ୍ଚଳ ସେଇଠି ପହଞ୍ଚିବୁ ବିଧାନସଭାରେ। ତା'ର ବହୁତ ତାଙ୍କୁ ସସ୍ପେଣ୍ଡ ନକଲା ପର୍ଯ୍ୟନ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ବିଧାନସଭାରେ ବହୁତ ଆଲୋଚନା ଅଛନ୍ତି। ଆମର ମୁଁ ଅଛି, ଚେୟାରମ୍ୟାନ୍ ଅଛି, ଏବଂ ଅଛନ୍ତି ସାଲୁଜା ଅଛନ୍ତି, ପାଣିଗ୍ରାହୀ ବାବୁ ଆମର ଯିଏକି ଅଧିରାଜ ପାଣିଗ୍ରାହୀ ଅଛନ୍ତି, ଏବଂ ଅଛନ୍ତି ଡାକ୍ତର ଇଏ ଏକାକା ଅଛନ୍ତି, ରମେଶ ଜେନା ଅଛନ୍ତି। ଆମେ ପାଞ୍ଚ ଜଣ ବିଧାୟକ ଏବଂ ନବରଙ୍ଗପୁର ଜିଲ୍ଲା ସଭାପତି, କୋରାପୁଟ ଜିଲ୍ଲା ସଭାପତି ତାହିଁରେ ନେତୃତ୍ୱ ନେଉଛନ୍ତି। ଆମେ ଯିବୁ, ଆଜି ଫାଇନାଲ୍ ଡେଟ୍, ଆଜି ଫାଇନାଲ୍ ହେଉଛି, ଆମେ କେଉଁଦିନ ଯାଉଛୁ। ଅହଙ୍କାର ପୋଲିସ ଅହଙ୍କାରରେ ଫାଟି ଯାଉଛି, ଯିଏ SDP ଅଛନ୍ତି ଅହଙ୍କାରୀ, ସିଏ ଜଣେ ଅହଙ୍କାରୀ, ଅଂଶୁମାନ ଦ୍ୱିବେଦୀ ସେ ଜଣେ ଅହଙ୍କାରୀ, ସିଏ ଗର୍ବ ଅହଙ୍କାରରେ ଫାଟି ଯାଉଛନ୍ତି। ଏବଂ ପୋଲିସ ଜବରଦସ୍ତ ବଳ ପ୍ରୟୋଗ କରି ଗର୍ଭବତୀ ମହିଳା ଏବଂ ବୃଦ୍ଧ ମହିଳାଙ୍କୁ ତାଙ୍କ ଦେହରେ ଯେଉଁଟାକି ଅଜଗା ଗାହା, ଅଜଗା ଜାଗା, ସେଇଠି ବି ମାଡ଼ କରିଛନ୍ତି, ପ୍ରାଇଭେଟ ପାର୍ଟରେ ବି ମାଡ଼ କରିଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର, ଏବଂ ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରିଛୁ। ଆମେ ବିଧାନସଭାରେ ବି ଏକଥା ବହୁତ ଆଲୋଚନା ହେବ, ହଟେଇବା କ'ଣ? ମୁଁ ତାଙ୍କୁ କେଉଁ ସସ୍ପେଣ୍ଡ କରାଇଦେବି? ସେ ସବୁ ଅନ୍ୟାୟ କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସରକାର ନିଶ୍ଚୟ ମାନିବେ।